Welcome back ପିଲାମାନେ। Good morning to all of you. ଆଜି ଆମେ ପୁଣି ଆରମ୍ଭ କରିବା କ୍ଲାସ୍ ସିକ୍ସର ଜାସ୍ମିନ୍ର ଯେଉଁ ପାର୍ଟ ୱାନ୍ ବି ପଢ଼ିଥିଲେ, ପାରା ୱାନ୍ ଯାଏ ଆମେ ପଢ଼ିଥିଲେ। ଏବେ ପାରା ଟୁରୁ ଷ୍ଟାର୍ଟ କରିବା, ଠିକ୍ ଅଛି? ଏବେ ଚାଲ, ସମସ୍ତେ ବହି ବାହାର କର, ପେଜ୍ ନମ୍ବର 2 ବାହାର କର ଆଉ ପାରା ନମ୍ବର 2କୁ ଦେଖ, ଠିକ୍ ଅଛି? ଏବେ ମୁଁ ରିଡ଼ିଂ ଆରମ୍ଭ କରୁଛି, ବୁଝିବା କଥା ଷ୍ଟାର୍ଟ କରିଦେବି, ମନ ଦେଇ ଶୁଣ। One day, a famous sage called Mahipati came to their town. ତାହେଲେ ପୂର୍ବ ଥର ଆମେ ପଢ଼ିଥିଲେ, ରାମନାଥର ସ୍ତ୍ରୀ ଏଇ ସବୁ ଗୁଡ଼ାକ ଦେଖି ଦେଖି ପୁରା ବିରକ୍ତି ହେଇଯାଇଥିଲା। ସେ ମନେ ମନେ ଚିନ୍ତା କରିନେଲା, ଯଦି ଏଇଭଳି ଭାବରେ ଚାଲିବ, ତାହେଲେ ଦିନ ଆସିବ ଆମ ପାଖରେ କିଛି ବି ପଇସା ନଥିବ। ଏବେ ଷ୍ଟାର୍ଟ କରିବା। One day, a famous sage called Mahipati came to their town. ଦିନେ ଜଣେ ପ୍ରସିଦ୍ଧ ସାଧୁ ଥିଲେ, ଯିଏକି ତାଙ୍କ ନାଁ ଥିଲା ମହିପତି। ସିଏ କ'ଣ କଲେ? ଯେଉଁ ରାମନାଥ, ତାଙ୍କର ଟାଉନକୁ ଆସିଥିଲେ ବା ତାଙ୍କ ସହରକୁ ଆସିଥିଲେ। Ramnath became his follower and asked him about the question. ତେଣୁକରି ରାମନାଥ ମଧ୍ୟ ତାଙ୍କ ପାଖକୁ ଗଲା ଆଉ ତାଙ୍କର ଗୋଟେ ଅନୁଗାମୀଟିଏ ହେଲା ବା ତାଙ୍କୁ ବହୁତ ମାନିଲା ବା ମାନୁଥିଲା। ଆଉ କ'ଣ କଲା? ତାଙ୍କୁ ଏଇ ଯାଦୁଇ ମିଶ୍ରଣ ସମ୍ପର୍କରେ କଥା ପଚାରିଲା। To his surprise, the sage answered, "Yes, in my travels in the Himalayas, I heard how you could make such a potion, but it is difficult." ତାହେଲେ ସିଏ ପଚାରିବା ପରେ ମାନେ ରାମନାଥ ପୁରା ଆଶ୍ଚର୍ଯ୍ୟ ହେଲା ଭଳିଆ ସାଧୁ ମଧ୍ୟ କହିଲେ, ହଁ, ସେ ବିଷୟରେ ଜାଣିଛନ୍ତି। ସେ ଯେତେବେଳେ ସବୁ ହିମାଳୟ ଗୁଡ଼ିକରେ ସବୁ ବୁଲୁଥିଲେ, ହିମାଳୟ ପର୍ବତମାଳାରେ ସବୁ ବୁଲୁଥିଲେ, ସେତେବେଳେ ସେ ବିଷୟରେ ଜାଣିଛନ୍ତି କେମିତି ଏଇଟାକୁ ତିଆରି କରିହେବ, କିନ୍ତୁ ଏଇଟା ଭାରି କଷ୍ଟକର। "Tell me," requested Ramnath. ଯେତେବେଳେ ସାଧୁ କହିଦେଲେ ଯେ ସେ ବିଷୟରେ ଜାଣିଛନ୍ତି, ଯେତେବେଳେ ହିମାଳୟରେ ବୁଲାବୁଲି କଲାବେଳେ ଏଇ ମିଶ୍ରଣଟି କିଭଳି ତିଆରି ହେବ ସେ ବିଷୟରେ ଜାଣିଛନ୍ତି, ତାହେଲେ କ'ଣ ହେଲା? ରାମନାଥ ସେଠୁ କ'ଣ କହିଲା? "Tell me," requested Ramnath. Ramnath ସାଧୁଙ୍କୁ ଅନୁରୋଧ କଲା, ଆପଣ ମୋତେ ସେ ବିଷୟରେ କୁହନ୍ତୁ। "You have to plant a banana plant and water it regularly with your hands." ଏଠୁ ସାଧୁ ତା କଥାରେ କହିଲେ ଯେ ହଁ, ତମକୁ ୟା ପାଇଁ କଦଳୀ ଗଛ ଲଗେଇବାକୁ ପଡ଼ିବ ଏବଂ ପ୍ରତିଦିନ ନିଜ ହାତରେ ତାକୁ ପାଣି ଦେବାକୁ ପଡ଼ିବ। "In winter, the morning dew is on the leaves." ଆଉ ଯେତେବେଳେ ଶୀତ ଦିନ ହେବ, ଶୀତ ଦିନରେ ସେ କଦଳୀ ପତ୍ର ଉପରେ କ'ଣ ହେବ? ସକାଳର କାକର ପଡ଼ିଥିବ। "You have to collect the dew and store it in a bottle." ଆଉ ତୁମ କାମ କ'ଣ? ତୁମକୁ ସବୁ ଏଇ ସବୁ କାକର ଗୁଡ଼ିକୁ ସବୁ ଏକାଠି କରିକି ରଖିବାର ଅଛି ଆଉ ଗୋଟେ ବଟଲରେ ସାଇତି ରଖିବାର ଅଛି। "When you have 5 litres of dew, bring it to me." ଆଉ ଯେତେବେଳେ ସାଇତି ରଖି ରଖି ତୁମର ପୁରା 5 ଲିଟର ଗୋଟେ ବଟଲ ଭର୍ତ୍ତି ହେଇଯିବ ବା 5 ଲିଟରର ହେଇଯିବ କାକରଟା, ସେତେବେଳେ ତୁମେ କ'ଣ କରିବ? ଏଇଟାକୁ ସେଇ କାକର ବଟଲଟିକୁ ମୋ ପାଖକୁ ନେଇକି ଆସିବ। "I will chant some magic words which will turn it into the magic potion." ଆଉ ମୋ ପାଖକୁ ଆଣିଲେ ମୁଁ କ'ଣ କରିବି? କିଛି ମନ୍ତ୍ର ସବୁ ଉଚ୍ଚାରଣ କରିବି, ଯେଉଁଟାକି ସେଇ କାକର ବିନ୍ଦୁ ଗୁଡ଼ିକୁ କ'ଣ କରିବ? ଗୋଟିଏ ଯାଦୁଇ ମିଶ୍ରଣରେ ପରିଣତ କରିଦେବ। "A drop of the potion will change any object into gold." ଆଉ ସେଇ ଯେଉଁ ମିଶ୍ରଣଟି ତିଆରି ହେବ, ସେଇ ମିଶ୍ରଣର ଗୋଟିଏ ବୁନ୍ଦା ପଇଲା ମାନେ ଯେକୌଣସି ବସ୍ତୁକୁ ସେ ସୁନାରେ ପରିଣତ କରିଦେବ। ଏବେ ଆସିବା ପେଜ୍ 3। ପେଜ୍ 3କୁ ଆସିବା। ଦେଖ, ଏଇଠି ଜଣେ ସାଧୁ ବସିଛନ୍ତି ଆଉ ରାମନାଥ ଏଇଠି ବସିଛି, ଠିକ୍ ଅଛି? ତାପରେ ଷ୍ଟାର୍ଟ କରିବା। Ramnath was worried. "But winter is only for a few months. It will take me years to collect 5 litres of dew." Ramnath ସେଠୁ ଟିକେ ବ୍ୟସ୍ତ ହୋଇଗଲା। କହିଲା, ହେଲେ ଶୀତ ଦିନ ତ ମାତ୍ର ଅଳ୍ପ ଦିନ ରହିବ। ସେ ଅଳ୍ପ ଦିନ ଭିତରେ ମୁଁ 5 ଲିଟର ହବ କାକର ସବୁ ସାଇତି ରଖିବା ବା କଲେକ୍ଟ କରିକି ରଖିବା ମୋ ପାଇଁ ଟିକେ କଷ୍ଟକର ହେଇପଡ଼ିବ। "You can plant as many banana plants as you want." ତାହେଲେ ସାଧୁ କହିଲେ, ଓ ତମେ ଯଦି ଚାହୁଁଛ, ଗୋଟିଏ କାହିଁକି, ତୁମେ ତା ବଦଳରେ ବହୁତ ଗୁଡ଼ିଏ କଦଳୀ ଗଛ ମଧ୍ୟ ଲଗେଇ ପାର। "But remember, you must look after them yourself and collect the dew with your own hands." କିନ୍ତୁ ମନେ ରଖିବ, ସେଇ ଯେଉଁ ଗଛ ଗୁଡ଼ିକ ତମେ ସବୁ ଲଗେଇବ, ସେଗୁଡ଼ିକର ଯତ୍ନ ତୁମେ ସବୁ ନିଜେ ନେବାକୁ ପଡ଼ିବ। ଆଉ ତୁମେ ତାର ନିଜ ହାତରେ ହିଁ ଯତ୍ନ କରିବ ଆଉ ତାକୁ ନିଜ ହାତରେ ପାଣି ଦେଇକି ବଢ଼େଇବ ଆଉ ନିଜ ହାତରେ ସେଥିରୁ ସବୁ କ'ଣ କରିବ? କାକର ଗୁଡ଼ିକୁ। ଏକାଠି କରି ରଖିବ। ନିଜେ ହିଁ ସବୁ କରିବାକୁ ପଡ଼ିବ। ବୁଝିଲା? ଏଇ ପାର୍ଟଟି ଏପର୍ଯ୍ୟନ୍ତ ଥିଲା ପିଲାମାନେ। ଏଇଟା ଏବେ ସରିଲା। ଏ ଯାଏଁ ତ ତୁମେ ଜାଣିଲ। ଆମେ ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକ ପିଡିଏଫ୍ରେ ଜାଣିପାରିବା। ଏବେ ନେକ୍ସଟ କ୍ଲାସ୍ରେ ଆମେ ଏହାର ପାର୍ଟ ଟୁକୁ ପଢ଼ିବା। ଠିକ୍ ଅଛି? ତାହେଲେ ଯେଉଁ ଯାଏଁ ପଢ଼େଇଲି, ସେ ଯାଏଁ ମନେ ରଖିବ ଆଉ ଭଲରେ ତାର ଅର୍ଥ ଗୁଡ଼ିକ ବୁଝି ନେବ। ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ ଟୁରୁ ଆରମ୍ଭ କରିବା। ଠିକ୍ ଅଛି? Thank you ପିଲାମାନେ। ନେକ୍ସଟ କ୍ଲାସ୍ରେ ଦେଖା ହେବ।